ଯୋଡ଼ା ସହର ଏବେ କରୋନା କବଳରେ। ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ଖଣିଜ ଖନନ ତଥା ପରିବହନ ନିମନ୍ତେ ବଡ଼ ବଡ଼ ଟ୍ରକ୍ ଠାରୁ ଆରମ୍ଭ କରି ଖଣି କର୍ତ୍ତୃପକ୍ଷ ଆସିଥାନ୍ତି। ରାଜ୍ୟ ବାହାରୁ ପ୍ରତିଦିନ ବହୁ ସଂଖ୍ୟକ ଲୋକ ଏଠାକୁ ଆସିଥାନ୍ତି, ଯାହା କରୋନା ବ୍ୟାପିବାରେ ପ୍ରଥମ କାରଣ। ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ସରକାର ରୋକ ଲଗାଇଥିବା ବେଳେ ଏ ଅଞ୍ଚଳରୁ ରାଜସ୍ୱ ଆଦାୟ ଆଶାରେ ସେମାନଙ୍କୁ ରୋକ ଲଗାଯାଉ ନାହିଁ, ଯାହା ସ୍ଥାନୀୟ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହାକୁ ନଜରରେ ରଖି ଯୋଡ଼ା ପୌରପାଳିକା ତରଫରୁ ଶୁକ୍ରବାର କଲ୍ୟାଣ ମଣ୍ଡପଟିକୁ କୋଭିଡ୍ କେୟାର ସେଣ୍ଟରରେ ପରିଣତ କରାଯାଇଛି। ବଡ଼ବିଲ୍ ତହସିଲଦାର ଆଲୋକ ପଟେଲ ଓ ପୌରାଧିକାରୀ ସୂର୍ଯ୍ୟମଣି ପାଟଜୋଶୀ ଏଠାରେ ତଦାରଖ କରିଥିବା ଦେଖିବାକୁ ମିଳିଛି। ଏହି କେୟାର ସେଣ୍ଟରଟିରେ ଏବେ 40 ବେଡ୍ ପ୍ରସ୍ତୁତ ଥିବା ବେଳେ ଦରକାର ପଡ଼ିଲେ ବେଡ୍ ସଂଖ୍ୟା ବଢ଼ାଯିବ ବୋଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଜୋଶୀ କହିଛନ୍ତି। କେନ୍ଦୁଝର ଜୁଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। Thank you.